ଗୁଣ୍ଡିଚା ଯାତ୍ରାରେ ଭକ୍ତମାନେ ପ୍ରାଣ ହରାଇଲେ, ତିନି ତିନି ଜଣ ଭକ୍ତ। ଏଥିପାଇଁ କିଛି ଅଫିସରଙ୍କ ମୁଣ୍ଡ କାଟ ହେଲା, କିଛି ଅନୁକମ୍ପା ରାଶି ମଧ୍ୟ ସରକାର ଘୋଷଣା କଲେ, ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କଲେ। କିନ୍ତୁ ଆଇନ ମନ୍ତ୍ରୀଙ୍କର ଦମ୍ଭୋକ୍ତି ସରୁନି। ଆଇନ ମନ୍ତ୍ରୀ କହୁଛନ୍ତି, ଖାଲି ଆଇନ ମନ୍ତ୍ରୀ ନାହିଁ, ପାଞ୍ଚ ପାଞ୍ଚ ଜଣ ମନ୍ତ୍ରୀ ସେମାନେ ଏସି ରୁମ୍ରେ ଶୋଇଥିଲେ। 12ଟା 20 ମିନିଟ୍ରେ ପହଡ଼ ପଡ଼ିଗଲା। ଲୋକ ପହଡ଼ ପଡ଼ିଗଲା ପରେ ଲୋକମାନେ ଦେଖିପାରିବାରୁ ବଞ୍ଚିତ ହେଲେ। ପୁଣି 3ଟା 3:30ରେ ଯେତେବେଳେ ଖୋଲିଲା, ଲୋକମାନଙ୍କ ଭିତରେ ଅହେତୁକ ଯେଉଁ ଉତ୍ସାହ ରହିଲା, ଆଗ୍ରହ ରହିଲା ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏବଂ ଟ୍ରକ୍ ତା ଭିତରେ ଚଢ଼ିଗଲା। ଟ୍ରକ୍ ଚଢ଼ିଗଲା ଚାରମାଳ ନେଇ ଏବଂ ଯାହାର ପରିଣତି ହେଲା ଷ୍ଟାମ୍ପେଡ଼, ଦଳାଚକଟା ହେଲା ଏବଂ ତା ଦେହରେ ଅମୂଲ୍ୟ ରତ୍ନ ଚାଲିଗଲେ। ଏଥିପାଇଁ ମୁହଁ ଟାଣ ଦେଖାଉଛନ୍ତି ଯେଉଁ ଆଇନ ମନ୍ତ୍ରୀ। କହୁଛନ୍ତି, ମନ୍ତ୍ରୀ କ'ଣ ବଡ଼ ଦାଣ୍ଡରେ ଜଗିବ? ଏଭଳି ତାଙ୍କର ଉକ୍ତି ଚାରିଆଡ଼େ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆମର କହିବା କଥା, ତୁମେ ଆଇନ ମନ୍ତ୍ରୀ, ତୁମେ ତୁମର ନୈତିକତା ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ଇସ୍ତଫା ଦେଇଦେବା ଦରକାର। ତୁମେ ପରିଚାଳନାରେ ତୁମର ସକ୍ରିୟ ଭୂମିକା ରହୁଥିଲା, ତୁମର ଦାୟିତ୍ୱ ରହୁଥିଲା। ତୁମକୁ ଲଜ୍ଜା ଲାଗିବା ଦରକାର, ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରିବା ଦରକାର। ଏ ପାଞ୍ଚ ପାଞ୍ଚଟା ମନ୍ତ୍ରୀ ସେଠି ମସ୍ତି କରୁଥିଲେ। ଏଇ ଯେଉଁ ମସ୍ତି କରୁଥିଲେ, କାଳିଆ କାହାର ଅଭିମାନ ଅହଙ୍କାରକୁ ସହନ୍ତି ନାହିଁ। ଆଜି ତାର ପରିଣାମ ଏହା ହେଲା। ଲୋକମାନେ ଅପେକ୍ଷା କରି ରହିଛନ୍ତି, ଇଏ ଇସ୍ତଫା ଦେଉଛନ୍ତି ନା ୟାଙ୍କୁ ବହିଷ୍କାର କରାଯାଉଛି, ତାହା ସରକାର ବିଚାର କରନ୍ତୁ। ଏବଂ ମୋହନ ମାଝୀ କ୍ଷମା ଖାଲି ମାଗି ଦେଉଛନ୍ତି ଏବଂ ତାଙ୍କ କ୍ଷମା ମାଗିବା ଅଢୁଆଳରେ ଏଇମାନେ ଯେଉଁମାନେ ଅସଲ ଚୁଟିଆ ମୂଷା ଅଛନ୍ତି, ଏଇମାନେ କ'ଣ କରୁଛନ୍ତି? ଲୁଚି ଯାଉଛନ୍ତି। ଏଇମାନଙ୍କର ଯୋଗ୍ୟତା ନାହିଁ, ଏଇମାନଙ୍କର ଦକ୍ଷତା ନାହିଁ। ଏଇମାନଙ୍କର ପରିଚାଳନାଗତ ଦକ୍ଷତାର ଅଭାବରୁ ଆଜି ଏ ଘଟଣା ଘଟିଲା। ତେଣୁ ଏମାନଙ୍କୁ ତତ୍କାଳ ବହିଷ୍କାର କରାଯାଉ, ନହେଲେ ନିଜର ନୈତିକତା ଦୃଷ୍ଟିରୁ ଏମାନେ ଇସ୍ତଫା ଦେବା ଉଚିତ।